ଦୁନିଆର ଏକମାତ୍ର ସତ୍ୟ ହେଉଛି ମୃତ୍ୟୁ। ମୃତ୍ୟୁ ସର୍ବସ୍ରଷ୍ଟା ଭଗବାନଙ୍କର ଜୀବଜଗତକୁ ଏକ ମହତ୍ତ୍ୱପୂର୍ଣ୍ଣ ଆଶୀର୍ବାଦ। ମୃତ୍ୟୁରେ ଜୀବନ ସରିଯାଏ ନାହିଁ, ଶରୀର ପଞ୍ଚଭୂତରେ ବିଲୀନ ହୋଇଯାଏ ମାତ୍ର। ପଞ୍ଚଭୂତରେ ଗଢ଼ା ଶରୀରର ଅଂଶ ସବୁ ମିଶିଯାଆନ୍ତି ମାଟି, ପାଣି, ପବନ, ଅଗ୍ନି ଓ ଆକାଶ ଭିତରେ। ଆତ୍ମା ଓ ପରମାତ୍ମା ଏକ ହୋଇଯାଆନ୍ତି। ଆମ ଦୁନିଆରେ ଏଭଳି କୌଣସି ମଣିଷ ନାହିଁ ଯିଏକି ଅମର। ଯଦି ଆମେ ଆପଣମାନଙ୍କୁ କହୁ, ଆମ ଦୁନିଆରେ ଏଭଳି ଏକ ଜାଗା ଅଛି ଯେଉଁଠି ଲୋକମାନଙ୍କର କଦାପି ମୃତ୍ୟୁ ହୁଏ ନାହିଁ, ଏହି ଜାଗାରେ ରହୁଥିବା ଲୋକମାନେ ହଜାର ବର୍ଷ ପୂର୍ବେ ବଞ୍ଚିଥିଲେ ଏବଂ ଆଜି ବି ଜୀବିତ ଅଛନ୍ତି। ଆମେ ଆଲୋଚନା କରୁଛୁ ହିମାଳୟର ଉପରେ ସ୍ଥିତ 2400 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଏପରି ଏକ ସହର, ଯାହାର ଅସ୍ତିତ୍ୱ ବିଷୟରେ ହିନ୍ଦୁ ଧର୍ମ ଛଡ଼ା ତିବ୍ବତ, ବୌଦ୍ଧ ଏବଂ ଅନେକ ପ୍ରାଚୀନ ଧର୍ମଗ୍ରନ୍ଥରେ ମଧ୍ୟ ମିଳିଥାଏ। ଏଠାକାର ଲୋକ ଅମର ଅଟନ୍ତି। ବେଦ, ପୁରାଣ ଏବଂ ଉପନ୍ୟାସରେ ଏହି କଥାର ସତ୍ୟତା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି କି ହିମାଳୟରେ ଏପରି ମଧ୍ୟ ଏକ ସ୍ଥାନ ରହିଛି, ଯେଉଁଠାରେ ରହୁଥିବା ଲୋକମାନେ ଅମର ଅଟନ୍ତି। ହିମାଳୟ ଉପରେ ଥିବା ଏହି ସ୍ଥାନଟିକୁ ଜ୍ଞାନଗଞ୍ଜ ବା ଶ୍ୟାମବାଲା କିମ୍ବା ସିଦ୍ଧାଶ୍ରମ ନାମରେ ମଧ୍ୟ ଜଣାଯାଏ। ଏହି ସହରରେ ବସବାସ କରୁଥିବା ଲୋକମାନଙ୍କର ବୟସ ମଧ୍ୟ ବଢ଼େ ନାହିଁ। ମାନ୍ୟତା ଅନୁସାରେ ବେଳେବେଳେ ସେଠାକାର ଲୋକମାନେ ମନୁଷ୍ୟ ସମାଜକୁ ମଧ୍ୟ ଆସିଥାନ୍ତି। କଳିଯୁଗର ଅବତାର ଭଗବାନ କଳ୍କୀ ଦେବତାଙ୍କ ଭବିଷ୍ୟବାଣୀରେ ମଧ୍ୟ ଏହି ସହରର ଅବସ୍ଥିତି ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ମନେ କରାଯାଏ ଯେ ଭଗବାନ କଳ୍କୀଙ୍କ ଗୁରୁ ଏହି ସହରରେ ରହୁଛନ୍ତି ଏବଂ ଏହିଠାରେ ରହି ସେ ତାଙ୍କ ଜନ୍ମ ହେବାର ଅପେକ୍ଷା କରିଛନ୍ତି। ଏପରି ମଧ୍ୟ କୁହାଯାଏ ଯେ ସେଠାରେ କେବଳ ସେଇମାନେ ପହଞ୍ଚି ପାରିବେ, ଯିଏକି ଯୋଗ ଏବଂ ଅନ୍ୟ ସବୁ ଧାର୍ମିକ କର୍ମ କରି ନିଜର ସମସ୍ତ ଇନ୍ଦ୍ରିୟକୁ ଜାଗ୍ରତ କରିପାରିଥିବେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା ଯେ ଏହି ସହରକୁ ଖୋଜି ପାଇବା କଦାପି ସହଜ ନୁହେଁ। ମାପିଂ ଟ୍ରାକ୍ ଏବଂ ନାଭିଗେସନ ସିଷ୍ଟମ ମାଧ୍ୟମରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେହି ସହରକୁ ଖୋଜିବା ସମ୍ଭବ ହୋଇନାହିଁ। ଆଧ୍ୟାତ୍ମିକ ଶକ୍ତିର ଏହି ସହରକୁ ବୁଦ୍ଧିଷ୍ଟମାନେ ଯିବାକୁ ପ୍ରୟାସ କରନ୍ତି, କିନ୍ତୁ ଏହାର ରାସ୍ତା କାହାକୁ ବି ବୁଝାପଡ଼େ ନାହିଁ। ଜ୍ଞାନଗଞ୍ଜରେ ଯୋଗୀମାନଙ୍କର ଅମର ରହିବାର କଥା ଉପରେ ବିଜ୍ଞାନ ତର୍କ କରି କହିଛି ଯେ ଗୋଟିଏ ନିଶ୍ଚିତ ଆୟୁ ପରେ ଜୀବର ମୃତ୍ୟୁ ସୁନିଶ୍ଚିତ। ଯଦି ଶରୀରରେ ଲଗାତାର ନୂଆ କୋଷର ସୃଷ୍ଟି ହେବାକୁ ଲାଗେ ଏବଂ କୌଣସି ମାଧ୍ୟମରେ ଅଙ୍ଗ ପ୍ରତ୍ୟଙ୍ଗକୁ ଲମ୍ବା ସମୟ ଯାଏ ସୁସ୍ଥ ରଖାଯାଇପାରେ, ତେବେ ମଣିଷ ବି 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। ଜ୍ଞାନଗଞ୍ଜ ମଠରେ ରହୁଥିବା ଋଷି ଯୋଗବିଦ୍ୟାରେ ପାରଙ୍ଗମ ଅଟନ୍ତି। ଏହା ମାଧ୍ୟମରେ ସେ ନିଜର ଭାବନାକୁ ନିୟନ୍ତ୍ରଣ କରିପାରନ୍ତି, କିନ୍ତୁ ମଣିଷ ଏହା କରିପାରେ ନାହିଁ। ଲୋକମାନେ ମଧ୍ୟ ଏପରି ମାନନ୍ତି ଯେ ଏହି ଜାଗା ଏକ ନିର୍ଦ୍ଦିଷ୍ଟ ଧର୍ମ ସହ ସମ୍ବନ୍ଧିତ ନୁହେଁ। ଏଠାରେ କେବଳ ସେହି ପହଞ୍ଚି ପାରିବ ଯେ କୌଣସି ପ୍ରକାରର ନିଜକୁ ଏ ପରିବେଶରେ ଚଳିବା ଭଳି ବନେଇ ପାରିବ। ଯଦି ଆମେ କୌଣସି ବୁଦ୍ଧ ଧର୍ମର କଥା କହିବା, ବୁଦ୍ଧିଷ୍ଟ ଏପରି ମାନନ୍ତି ଯେ ଭଗବାନ ବୁଦ୍ଧ ନିଜ ଶେଷ ସମୟରେ କାଳଚକ୍ର ବିଷୟରେ କହିଥିଲେ। ସେ ଲୋକମାନଙ୍କୁ ଏ ବିଷୟରେ ମଧ୍ୟ କହିଥିଲେ। ବୌଦ୍ଧମାନେ ଏହା ମାନନ୍ତି ଯେ ସାମ୍ବାଲା ସହର ଯୁଗ ଆଧ୍ୟାତ୍ମିକ ଜ୍ଞାନକୁ ଜୀବିତ ରଖିଥାଏ। ଏହି ପୌରାଣିକ ଭୂମି ନିକଟକୁ ପହଞ୍ଚିବାର ନିର୍ଦ୍ଦେଶ କିଛି ପୌରାଣିକ ବୌଦ୍ଧ ଧର୍ମ ଗ୍ରନ୍ଥରେ କୁହାଯାଇଛି, ହେଲେ ଏହି ନିର୍ଦ୍ଦେଶ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ନୁହେଁ। ବୁଦ୍ଧମାନେ ମାନନ୍ତି ଯେ ଜ୍ଞାନଗଞ୍ଜ ମୃତ୍ୟୁର ନିୟମକୁ ଖଣ୍ଡନ କରିଥାଏ। ଏହି ଅମର ଭୂମିରେ କାହାର ମୃତ୍ୟୁ ହୋଇନଥାଏ ଏବଂ ଏହା ସର୍ବଦା ଚେତନାକୁ ଜୀବିତ ରଖିଥାଏ। ପ୍ରାଚୀନ ଗ୍ରନ୍ଥର ମାନ୍ୟତା ଅନୁସାରେ ଜ୍ଞାନଗଞ୍ଜ ବରଫରେ ଆଚ୍ଛାଦିତ ପାହାଡ଼ ଦ୍ୱାରା ଘେରି ହୋଇ ରହିଛି। ଏହି ଜାଗାକୁ ନେଇ ତିବ୍ବତ ବୁଦ୍ଧମାନଙ୍କର ବିଶ୍ୱାସ ଯେ ଯେତେବେଳେ ଏହି ଧରାପୃଷ୍ଠରେ ଅଧର୍ମ, ଅନ୍ୟାୟ ଓ ଅତ୍ୟାଚାରର ପରିମାଣ ବଢ଼ିବାରେ ଲାଗିବ, ସେତେବେଳେ ଏହି ଜ୍ଞାନଗଞ୍ଜ ଦୁନିଆରେ ବଞ୍ଚି ରହିଥିବା ସାଧୁମାନେ ସାଧାରଣ ଲୋକମାନଙ୍କୁ ଉତ୍ତମ ମାର୍ଗରେ ଯିବା ପାଇଁ ବାଟ ଦେଖାଇବେ। ଏହି ସହର ବିଷୟରେ କିଛି ଲୋକ ଏପରି ମାନନ୍ତି ଯେ କି ଏହି ଦୁନିଆର ସମ୍ବନ୍ଧ ସ୍ୱର୍ଗଲୋକ ସହିତ ଜଡ଼ିତ ଅଛି। କିଛି ଲୋକ ଏମିତି ମାନନ୍ତି ଯେ ଚୀନର ସୈନ୍ୟମାନେ ଏହି ଦୁନିଆଟିକୁ ଖୋଜିବାରେ ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ଏହାକୁ ଖୋଜି ପାଇବାରେ ବିଫଳ ହୋଇଛନ୍ତି। ଏହି ସିଦ୍ଧାଶ୍ରମ ମଠର ଅବସ୍ଥିତି ମହାଭାରତ, ରାମାୟଣ ଓ ବେଦରେ ମଧ୍ୟ ଲିଖିତ ରୂପରେ ରହିଛି। ଆଧୁନିକ ଯୁଗରେ ଜ୍ଞାନଗଞ୍ଜ ତିବ୍ବତର କୈଳାସ ପର୍ବତ ଓ ମାନସରୋବର ନଦୀ ନିକଟରେ ଅବସ୍ଥିତ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଜାଗାରେ ଏକ ଆଶ୍ରମ ରହିଛି। କୁହାଯାଏ ଯେ ଏହି ଜାଗାରେ ଅନେକ ଋଷି ଧ୍ୟାନ କରୁଥିବାର ଦେଖାଯାଇପାରନ୍ତି। କୈଳାସ ପର୍ବତର ପାଦଦେଶରେ ସ୍ଥିତ ମାନସରୋବର ନିକଟରେ ଜ୍ଞାନଗଞ୍ଜର ଅବସ୍ଥିତ ବୋଲି କୁହାଯାଏ, କିନ୍ତୁ ବରଫରେ ଆଚ୍ଛାଦିତ ବିଶାଳ ପର୍ବତ ମଧ୍ୟରେ ଏହାର ଅବସ୍ଥିତ ଥିବାରୁ ଏହା ସାଧାରଣ ଲୋକଙ୍କ ନଜରରେ ଆସେ ନାହିଁ। ପ୍ରସିଦ୍ଧ ଇଂଲିଶ ରାଇଟର ଜେମ୍ସ ହିଲ୍ଟନଙ୍କ ପୁସ୍ତକ Lost Horizon: The Legend of Shangri-La ଏହି ରହସ୍ୟମୟ ସହର ଜ୍ଞାନଗଞ୍ଜ ମଠ ଉପରେ ଆଧାରିତ। ଏହି ଜ୍ଞାନଗଞ୍ଜ ମଠଟି 2400 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଏପରି ଏକ ଜାଗା ଅଟେ, ଯାହା ତିବ୍ବତ ଏବଂ ଅରୁଣାଚଳ ମଧ୍ୟସ୍ଥ ବୋଲି କୁହାଯାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠାକୁ ଯିବା ପାଇଁ କୌଣସି ରାସ୍ତାର ଉପାୟ ଖୋଜାଯାଇପାରିନାହିଁ। ଯଦି ଆମେ ହିନ୍ଦୁ ବେଦର ପୁରାଣର କଥା ଆଲୋଚନା କରିବା, ଏହି ଦୁନିଆର ଅବସ୍ଥିତି ବିଷୟରେ ରାମାୟଣରେ ମଧ୍ୟ ମିଳିଥାଏ। କିନ୍ତୁ ଏହା ପୂର୍ବରୁ ଅର୍ଥାତ୍ ସତ୍ୟ ଯୁଗରେ ମଧ୍ୟ ଏହି ଦୁନିଆର ଅବସ୍ଥିତ ବିଷୟରେ ସୂଚନା ମିଳିଥାଏ। ବିଷ୍ଣୁ ପୁରାଣ ଅନୁସାରେ, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେଥିରୁ ଅନେକ ଜଡ଼ିବୁଟି ଏବଂ ଅମୃତ ସହିତ ସଞ୍ଜୀବନୀ ଜଡ଼ିବୁଟି ମଧ୍ୟ ବାହାରିଥିଲା, ଯାହାକୁ କି ହିମାଳୟରେ ଏକ ଗୁପ୍ତ ଜାଗାରେ ରଖାଯାଇଥିଲା। ଏହା ହେଉଛି ସେହି ଜ୍ଞାନଗଞ୍ଜ ମଠ, ଯେଉଁଠାରେ ଜଡ଼ିବୁଟି ରଖାଯାଇଥିଲା। ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସମେତ ବେଦଶାସ୍ତ୍ର ସହିତ ଅଷ୍ଟସିଦ୍ଧି ଏବଂ ନବବିଧି ଉପରେ ଜ୍ଞାନ ଆହରଣ ପାଇଁ ଏହିଠାକୁ ନେଇଯାଇଥିଲେ, ଯାହାକୁ ସିଦ୍ଧାଶ୍ରମ ବୋଲି କୁହାଯାଉଥିଲା। ଏହି ଦୁନିଆର ଅବସ୍ଥିତ ବିଷୟରେ ରାମାୟଣରେ ଅନ୍ୟ ଏକ ଜାଗାରେ ମଧ୍ୟ ମିଳିଥାଏ। ଯେତେବେଳେ ଲକ୍ଷ୍ମଣକୁ ମେଘନାଥଙ୍କ ପ୍ରାଣଘାତୀ ବର୍ଚ୍ଛା ଆଘାତ କରିଥିଲେ, ସେତେବେଳେ ସେ ମୂର୍ଚ୍ଛିତ ହୋଇ ତଳେ ପଡ଼ିଯାଇଥିଲେ। ହନୁମାନ ତାଙ୍କୁ ଲଙ୍କାରୁ ଉଠାଇ ଆଣିଥିଲେ। ସେତେବେଳେ ବୈଦ୍ୟନାଥ ହନୁମାନଙ୍କୁ ଜ୍ଞାନଗଞ୍ଜକୁ ଯାଇ ସଞ୍ଜୀବନୀ ଜଡ଼ିବୁଟି ଆଣିବା ପାଇଁ କହିଥିଲେ। ଏହି ସଞ୍ଜୀବନୀକୁ ଜଡ଼ିବୁଟିର ରକ୍ଷା ସ୍ୱୟଂ ଭଗବାନ କରନ୍ତି। ଏହି ଜଡ଼ିବୁଟି ଦ୍ୱାରା ଏକ ମୃତ ଶରୀରକୁ ମଧ୍ୟ ଜୀବିତ କରାଯାଇପାରେ। ଡକ୍ଟର ଲୁଇସ୍ ଏହି ଜ୍ଞାନଗଞ୍ଜର ଅନୁସନ୍ଧାନ କରି କହିଛନ୍ତି ଯେ ଏହି ଜାଗାରେ କୌଣସି ଆଧୁନିକ ଉପକରଣ ବ୍ୟବହାର କରାଯାଇପାରିବ ନାହିଁ, କାରଣ ସେଠାକାର ଆଦିବାସୀମାନେ ଆମ୍ଭମାନଙ୍କଠାରୁ ଅଧିକ ଉନ୍ନତ ମାନର ଏବଂ ଆଧୁନିକ ଅଟନ୍ତି ଏବଂ ଏହି ଦୁନିଆଟି ସ୍ୱର୍ଗକୁ ମାର୍ଗ ବୋଲି ମଧ୍ୟ କହିଥିଲେ। ଏଠାକାର ଲୋକ ତାଙ୍କ ଦିବ୍ୟ ଶକ୍ତି ବଳରେ ଦୁନିଆର କୌଣସି ବି ଲୋକ ସହିତ ସମ୍ପର୍କ ସ୍ଥାପନ କରିପାରିବେ ଏବଂ ଘଟଣାର ତଥ୍ୟ ଏକ କ୍ଷଣରେ ଦେଇପାରିବେ। ହିଟଲର ମଧ୍ୟ ଏହି ଦୁନିଆର ଅନୁସନ୍ଧାନ ପାଇଁ 1930 ମସିହାରେ ହିମାଳୟର ଦୁର୍ଗମ ପାହାଡ଼କୁ ନିଜ ସୈନ୍ୟମାନଙ୍କୁ ପଠାଇଥିଲେ। କିନ୍ତୁ ହିଟଲର ମଧ୍ୟ ଏଥିରେ ଅସଫଳ ହୋଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ଏହି ସହର ବିଷୟରେ ଆପଣମାନଙ୍କର କ'ଣ ଧାରଣା ରହିଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।